ହେଇଯାଇଛି ହେଇଛି ଗୋଟେ ଭୁଲ ହେଇଛି ଗୋଟେ କ'ଣ କରାଯିବ ସେ ହିସାବରେ କିଛି ଲୋକ ଅଛନ୍ତି ଭାଇନା ଇଏ ବାବୁସ୍ତାନ ପ୍ରକୃତି ମିଶ୍ର ଯେଉଁ ଗୋଟେ ବିବାଦ ଦେଖାଯାଇଛି କ'ଣ ମତ ରଖିବେ ସିନେଷ୍ଟାର ମାନେ ଏଭଳି ଘଟଣା ସାମ୍ନାକୁ ଆସିବା ଥାନାକୁ ଆସିବା କେମିତି ଦେଖୁଛନ୍ତି ଏମିତିକା ହବା କଥା ନୁହଁ କାହିଁକିନା ତାଙ୍କୁ ବହୁତ ଲୋକ ବାବୁସ୍ତାନ ହଉ ୟା ପ୍ରକୃତି ମିଶ୍ର ହଉ ସମସ୍ତେ ତାଙ୍କୁ ବହୁତ ଫଲୋ କରନ୍ତି ଆଉ ଏମିତିକା ସିଚୁଏସନ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଲୋକ ତାଙ୍କ ପାଖରୁ ଶିଖିବେ କ'ଣ ନେଗେଟିଭ୍ ଗୋଟେ ଇଫେକ୍ଟ ସମସ୍ତଙ୍କ ଉପରେ ପଡ଼ିବ ଭଲ ନୁହେଁ ଏଗୁଡ଼ା ସବୁ ଫ୍ୟୁଚର୍ ପାଇଁ ବହୁତ ଖରାପ ହେବ ପ୍ରତି ଘର ଦାଣ୍ଡରେ କଳିକି ବାହାରେ ବୁଲୁଛି ଯେଉଁ ଜିନିଷ ଘରେ ରହିବା କଥା ସେ ଜିନିଷ ଆସିକି ବାହାରେ ହେଉଛି ଏସବୁ ଭଲ ନୁହଁ ମାର୍କେଟ ମାର୍କେଟ ଗୋଟେ ଖରାପ ଇନଫର୍ମେସନ୍ ଯାଉଛି ଏସବୁ ଭଲ ନୁହଁ ଯେ ଇଏ ବିବାଦ ଆସିବା ପରେ ନିହାତି ଭାବରେ ସମସ୍ତଙ୍କର ଚରିତ୍ର ଉପରକୁ ଆଞ୍ଚ ଆସିଛି ଏବଂ ବିଶେଷ ଭାବରେ ସମସ୍ତେ ଏଇ କଥା କହୁଛନ୍ତି ଯେ ଷ୍ଟାର୍ମାନଙ୍କ ବିଷୟରେ ଯଦି ଏଭଳି କଥା ଆମେ ଶୁଣିବାକୁ ପାଇବୁ ଏବଂ ଯେଉଁମାନେ ସେଲିବ୍ରିଟି ବୋଲି ନିଜକୁ ଭାବୁଛନ୍ତି ଏବଂ ଯେଉଁମାନଙ୍କୁ ଲୋକେ କହୁଛନ୍ତି ସେଲିବ୍ରିଟି ବୋଲି ତ ନିହାତି ଭାବରେ ସେମାନେ ଯେତେବେଳେ ଦାଣ୍ଡରେ ଆସିକି ପାଟିତୁଣ୍ଡ କରିବେ ଏବଂ ଦାଣ୍ଡରେ ଆସିକି ପାଟିତୁଣ୍ଡ କରିବେ ଏବଂ ତାଙ୍କ କଥା ଥାନା ପର୍ଯ୍ୟନ୍ତ ଆସିବ ନିହାତି ଭାବରେ ସମସ୍ତଙ୍କ ମନକୁ ଏକା ଏଇଟା ନିହାତି ଭାବରେ ପାଉନି ବା ଏ କଥାକୁ ସମସ୍ତେ ହଜମ କରିପାରୁନାହାନ୍ତି ଏବଂ ସମସ୍ତେ କହୁଛନ୍ତି ଅତି କମ୍ରେ ଯାହା ବି ହେଲା ହଉ ଅତି କମ୍ରେ ଏବେ ସବୁ ଘଟଣା ଠିକ୍ ହେଇଯାଉ ଏଇଥିପାଇଁ ଯେ ହୁଏତ ପ୍ରକୃତି ମିଶ୍ରଙ୍କର ବାପା ମାଆ ଛାଡ଼ିଦେଲେ ସଂସାର ନାହିଁ କିନ୍ତୁ ବାବୁସାନ ମହାନ୍ତିଙ୍କର ଗୋଟିଏ ଛୋଟ ଛୁଆ ଏବଂ ତାଙ୍କର ଧର୍ମପତ୍ନୀ ଅଛନ୍ତି ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଏବଂ ନିଜେ ବାବୁସାନଙ୍କ ଧର୍ମପତ୍ନୀ କ୍ୟାମେରା ସାମ୍ନାରେ ଚିତ୍କାର କରି କହୁଥିଲେ ଯେ ପ୍ରକୃତି ମିଶ୍ର ମୋ ପରିବାରକୁ ଧ୍ୱଂସ କରିଦେଇଛି ବା ଅଜାଡ଼ି ଦେଇଛି ଯେଉଁଥିରେ ସେ ପୁଣି ଥରେ ସଜାଡ଼ିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ମଧ୍ୟ ବିଶେଷ ଭାବରେ ସେ ନିଜର ପ୍ରତିକ୍ରିୟା ରଖୁଛନ୍ତି କିନ୍ତୁ ଯେହେତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଥାନା ଆଗରେ ବହୁତ ଭିଡ଼ ଲାଗିଛି ଏବଂ କିଛି ଲୋକମାନେ ଅଛନ୍ତି ବାବୁସାନ ମହାନ୍ତି ଆଜି ଥାନାରେ ହାଜର ହୋଇଛନ୍ତି କେମିତି ଲାଗୁଛି ବିଶେଷ ଭାବରେ ଏ କଥା ହଜମ ହେଉଛି କି ଯଦି ସେଲିବ୍ରିଟି ଥାନାକୁ ଆସିବ ଲୋକଙ୍କ ସାମ୍ନାରେ ହାଜର ହେବ ଥାନାରେ ହାଜର ହେବ ପୋଲିସ ସାମ୍ନାରେ ହଜମ ହେଉନି କିନ୍ତୁ ସମସ୍ତଙ୍କର ଆସେ ସେମିତି ବେଳେ ବେଳେ ସମସ୍ତଙ୍କର ଡିପ୍ରେସନ୍ ସମୟ ଆସେ ସେମିତି ଅଟୋମେଟିକ ଠିକ୍ ହେଇଯିବ କିଛି ସମୟ ଗଲା ପରେ ତ ବାବୁସାନ ମହାନ୍ତିଙ୍କୁ ଭଲ ପାଆନ୍ତି ହଁ ମୁଁ ଭଲ ମୁଁ ମୟୂରଭଞ୍ଜରୁ ଆସିଛି ନା ମୁଁ ମୋର ଆସିଥିଲି ଭୁବନେଶ୍ୱରକୁ ଆସିଥିଲି ଗୋଟେ ଏକ୍ଜାମ୍ ଥିଲା ତାପରେ ମୁଁ ଶୁଣି ଏଇଠି ଦେଖି ମଷ୍ଟରକାଣ୍ଡି ଯାଉଥିଲି ମୁଁ ବାଟରେ ଦେଖିଲି ଭିଡ଼ିଓ ଲାଗିଛି ତାପରେ ଜାଣିବା ପାଇଁ ପାଇଲି ଏଇଠି ବାବୁସାନ ମହାନ୍ତି ଆଉ ଅପରାଜିତା ଷଡ଼ଙ୍ଗୀ ଅପରାଜିତା ମହାନ୍ତି ଆସିଛନ୍ତି ତେଣୁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଶିଖିବା ତ ହେଇଯାଇଛି ଭୁଲ ତ ହେଇଯାଇଛି ଆଉ କ'ଣ କରାଯିବ ଭାଇଙ୍କର ଆଜି ବାର୍ଥଡେ ହାପି ବାର୍ଥଡେ ବାବୁ ଭାଇଜାନ ତାଙ୍କର କେମିତି ଆଜି ଭଲରେ ହଉ ଜଗନ୍ନାଥ ମୋର ଆଶୀର୍ବାଦ କରୁଛୁ କେମିତି ସେ ଆଜି ଭଲରେ ଯାଆନ୍ତୁ କେମିତି କମ୍ପ୍ରମାଇଜ୍ ହେଇଯାଉ ସେତିକି ହେଲା ଆମର ଭରସା ଆରାମସେ ସେ ଆସିବେ ଆପଣ ସମସ୍ତଙ୍କର ଆଶୀର୍ବାଦ ଅଛି କିଛି ଅସୁବିଧା ନାହିଁ ଗୋଟେ ହାତରେ ତ ତାଳି ବାଜେନି ବାବୁସାନଙ୍କ ଘର ରାଜଧାନୀ ପ୍ରକୃତି ମିଶ୍ର ଘର ବି ରାଜଧାନୀ ସବୁ ପାଖାପାଖି ଦୁଇ ଜଣ ଗେଷ୍ଟ ହାଉସରେ ରହିବା ଜଣକୁ ଚେନ୍ନାଇ ଡକରା ଆସି ଆଉ ଜଣକୁ ଡକରା ନ ହେଇକି ବି ସେ ଯିବା ପୁରା ତମାମ ଘଟଣାକୁ କେମିତି ଦେଖୁଛନ୍ତି ଫ୍ୟାନ୍ ଫଲୋର୍ସ ମାନେ ଶୁଣନ୍ତୁ ନିଆଁ ପାଖରେ ଘିଅ ରହିଲେ ଅଟୋମେଟିକ ତଳିବ ସେଇଟା କିଛି ଫରକ ନାହିଁ ହେଇଯାଇଛି ହେଇଛି ଗୋଟେ ଭୁଲ ହେଇଛି ଗୋଟେ କ'ଣ କରାଯିବ ସେଇଟା ତ ହୁଏ ନାହିଁ କ'ଣ କରାଯିବ ତ କାଦୁରୁ ଗୋଡ଼ ଖସି ହେଇଛି ଆଉ ତାକୁ କେମିତି ଇଏ ହବ ସେ ଆପଣ ଦେଖ